ସଂସ୍କୃତି ଓ ପରମ୍ପରା ରାଜ୍ୟ ଓଡ଼ିଶା। ବାର ମାସରେ ତେର ପର୍ବ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଏଇଟା କାହିଁକି ପାଳନ କରାଯାଏ? ଏଇଟା ଝିଅମାନଙ୍କର ପର୍ବ, ତ ଝିଅମାନେ ଏହି ପର୍ବରେ ଖୁସି ହୁଅନ୍ତି, ଡ୍ରେସ୍ ବନାନ୍ତି ଆଉ ଆଞ୍ଚୁଳି ଟେକନ୍ତି, ସୂର୍ଯ୍ୟ ଦେବତାଙ୍କୁ ଆଞ୍ଚୁଳି ଟେକନ୍ତି ଆଉ ସେଥିଲାଗି ପୂଜା କରାଯାଏ। ଆଉ ଏଇଟା କାହିଁକି ପୂଜା କରାଯାଏ? ଏମିତି ତ ଅଛି, କହନ୍ତି ଭଲ ସ୍ୱାମୀ ପାଇବାକୁ ହେଲେ ଏହି ପୂଜା କରିବାକୁ ପଡ଼େ। ଆଉ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ କରତୁଠା ଗାଁର କୁଆଁରୀ ଝିଅମାନେ କିଭଳି ଭାବରେ ଏହି ପୂଜା କରୁଛନ୍ତି, ବନିତା ସାହୁ ସହିତ ହଜାର ହଜାର ଝିଅମାନଙ୍କର ଉଦାହରଣ ଆମେ ଦେଇପାରିବା। ଏଇଟା ଆମେ ଶୁଣି ଆସୁଛୁ, ଜେଜେବା କି କହନ୍ତି ଏ କୁମାରୀ ଝିଅମାନେ କରନ୍ତି ଆଉ ଏଇ ଓଷା କଲେ ଭଲ ସ୍ୱାମୀ ପାଆନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ହେଲେ ଆମେ ତାଙ୍କ ଆଗରୁ ଯାହା ଯେହେତୁ ସେ ପାଳୁଛନ୍ତି, ତ ଆମେ ତାଙ୍କ ପାଳୁଛୁ ସେ ଓଷାଟା। କ'ଣ ପାଇଁ କରନ୍ତି? କରନ୍ତି ଓଷା, ଠାକୁରଙ୍କୁ ସୂର୍ଯ୍ୟ ପୂଜା କରନ୍ତି, କୁଆଁରୀ ଝିଅମାନେ ଠାକୁରଙ୍କୁ ଡାକନ୍ତି ଆଉ ଭଲ ବର ପାଇବା ପାଇଁ ଆଉ। ଆଚ୍ଛା, ଏଇ ଯେଉଁ ଜିନିଷଟା ମାନେ କେଉଁ ବହି ଖାତାରେ ଲେଖା ଅଛି ନା ଏମିତି ତମେ ତମ ଇଚ୍ଛାରେ କରୁଛ? ନା, ଆଗରୁ ତ ଆମ ଅମଳରୁ ଆମ ଜେଜେମା, ଆମ ମା, ବାପ ଘରେ ବାପା ବୋଉ ଶିଖେଇଛନ୍ତି। ତମେ ବି କରିଥିଲ? ହଁ। କେତେ ବର୍ଷ କରିଥିଲ? ମୁଁ ତ ମୋର ତ 21 ବର୍ଷ ଯାକେ ବାହାଘର ହେଲା, 21 ବର୍ଷ ଯାଏ କଲି ଆଉ। ତ ସେମିତି କିଛି ପର୍ବ ଓଡ଼ିଶାରେ ଅଛି ବା ପୂଜା ଅଛି ଯେଉଁଟାକି ପୁଅମାନେ କରୁଛନ୍ତି ସୁନ୍ଦର ସ୍ତ୍ରୀ ପାଇବା ପାଇଁ? ନା, ପୁଅମାନେ କିଛି ଓଷା କରିବେ, ଯାହା କରିବେ ମହିଳା। ଆଚ୍ଛା, ମାନେ ଯେଉଁ ଝିଅମାନଙ୍କ ମାନେ ଭଲ ସ୍ୱାମୀ ପାଉନାହାନ୍ତି ବା ବାହାଘରର ବର୍ଷେ 6 ମାସ ପରେ ଏମିତି ସ୍ୱାମୀଙ୍କୁ ଛାଡ଼ିକି ଆସୁଛନ୍ତି ବା ସ୍ୱାମୀ ବାହାର କରିଦେଉଛନ୍ତି, ସେମାନେ କ'ଣ ମାନେ ବିବାହ ପୂର୍ବରୁ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିନଥିବେ? ହଁ, ସବୁ କରୁଛନ୍ତି। ତାହେଲେ ମାନେ ତାଙ୍କ ସ୍ୱାମୀ ଏମିତି କାହିଁ ଖରାପ ପଡ଼ୁଛନ୍ତି ବା ଅସୁନ୍ଦର ପଡ଼ୁଛନ୍ତି? ଅସୁନ୍ଦର ଘର ଘିନିକିରି କଥା, ଗୋଟାଏ ଗୋଟାଏ ଘରେ ବୋଉକୁ ଭଲ କରୁଛନ୍ତି, ଗୋଟାଏ ଘରେ ଗୋଟେ ଘରେ ନିର୍ଯାତନା ଦେଉଛନ୍ତି, ସ୍ୱାମୀ ବି ସ୍ତ୍ରୀକି ନିର୍ଯାତନା ଦେଉଛନ୍ତି। ମୁଁ ଏଇ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଗୋଟିଏ ପଟରେ ଜଣେ ନାରୀ ଚନ୍ଦ୍ରପୃଷ୍ଠ ରିସର୍ଚ୍ଚ କଲାବେଳେ ଅନ୍ୟ ପକ୍ଷରେ ସମାଜ ତାକୁ ଧର୍ମାନ୍ଧ ଏବଂ ପୂଜାପାଠ ଭିତରେ ବାନ୍ଧି ରଖିଛି। ସାର୍, ଏମିତି ମାନେ ଆପଣଙ୍କୁ ଲାଗୁଛି ଯେ ଏଇ ପର୍ବ ରଖିଲା ପରେ କୁମାରୀମାନେ ଭଲ ସ୍ୱାମୀ ପାଉଛନ୍ତି? ପରମ୍ପରା ଆଉ ବିଶ୍ୱାସ, ତେଣୁ ତାକୁ ବିଶ୍ୱାସ ମିଳେଇ ହରି ସେ ବିଷୟରେ କହିବନି, ଜଣଙ୍କର ବିଶ୍ୱାସ କ'ଣ ଅଛି, ତାକୁ ଏଇ ପର୍ବ ପାଳନ କଲେ ଯେ ସେ ନିଶ୍ଚିତ ଭାବେ ପାଇବ, ପାଳନ ନକଲେ ପାଇବନି ସେମିତି ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ ବିଶ୍ୱାସ ରହିଛି ଆମର, ଯେପର୍ଯ୍ୟନ୍ତ ବିଶ୍ୱାସ ରହିଛି ସେପର୍ଯ୍ୟନ୍ତ ପୃଥିବୀ ବଞ୍ଚିଛି, ତେଣୁ ସେ ବିଶ୍ୱାସକୁ ନେଇ ସେମାନେ ଆଗକୁ ଚାଲୁଛନ୍ତି ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। କେଉଁ କାଳରୁ ଯେ ପରମ୍ପରା ରହିଛି ଆମେ ଜାଣିନୁ ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ ତାହା ମଧ୍ୟ ଆମକୁ ଜଣାନାହିଁ। ନିଶ୍ଚିତ ଭାବରେ ମୁଁ ଯେତିକି ଜାଣିଛି ଏ ପରମ୍ପରା ଏମିତି ଭବିଷ୍ୟତ ଯାଏ ଚାଲିଥିବ। ଏମିତି ଏଇଗୁଡ଼ିକ ଅନ୍ଧବିଶ୍ୱାସ, ମୁଁ ଏଇଠି ସବୁ ବିଶ୍ୱାସ କରେନି ଯେ ଆମରି ଘର ପାଖରେ ବି ଝିଅମାନେ ଅଛନ୍ତି ଓଷା ପର୍ବ କିଛି ନ କରିକିରି ସେମାନେ ଭଲ ସୁନ୍ଦର ବର ପାଇଛନ୍ତି। ମୁଁ ମୋର ବିଚାର ରଖୁଛି କି ନାରୀ ଓ ପୁରୁଷ ମଧ୍ୟରେ ସମାନତା ରହିବା ଦରକାର। ଏହି ଅସମାନତାକୁ ଦୂର କରିବା ପାଇଁ ମୋର ଦର୍ଶକମାନଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଏହି ସମାନତା ଆଣିବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ସବୁ ଜାଗାରେ ମୋର ବିଚାରକୁ ଉପସ୍ଥାପନା କରନ୍ତୁ। ମୁଁ ଅନୁପମା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।